ସାଙ୍ଗମାନେ କିଛି ଦେଖାରେ କି କିଛି କଥାରେ କେବେ କାହାକୁ ନିଜର ଭାବି ନେବନି, ଆଉ ନିଜର ସବୁ ପର୍ସନାଲ ଜିନିଷକୁ ସେୟାର କରିବନି। କାରଣ ଗୋଟେ ମଣିଷକୁ ନା ନିଜର କରିବାକୁ ସମୟ ଲାଗେ। ଆଉ ଯେଉଁ ମଣିଷଟା ପ୍ରଥମରୁ ବହୁତ ସାରା ଇଜ୍ଜତ ଦେଉଥିବ, ବହୁତ ଭଲ ପାଉଥିବ, ବହୁତ କେୟାର କରୁଥିବ ଆଉ ରେସ୍ପେକ୍ଟ ଦେଉଥିବ ନା, ସେଇ ମଣିଷ କିଛି ଦିନ ଗଲା ପରେ 100% ଦେଖିବ ସେ ତମକୁ ଇଗ୍ନୋର କରିବା ଷ୍ଟାର୍ଟ କରିବ। ଆଉ ଯଦି ସେଇ ମଣିଷକୁ ତମେ ଷ୍ଟାର୍ଟିଂରୁ ନିଜର ବୋଲି ଭାବି ନେବ ନା, ଆଉ ସେଇ ମଣିଷ ଯେତେବେଳେ ତମକୁ ଇଗ୍ନୋର କରିବ ତ ସେତେବେଳେ ତମକୁ ବହୁତ କଷ୍ଟ ହେବ। ତ କିଛି ଦେଖାରେ ଆଉ କିଛି କଥାରେ କାହାକୁ ନିଜର ଭାବିବା ଆଗରୁ ନା 100 ଥର ଭାବିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।